নমস্কার নিউজরুম লাইভ কু স্বাগত করছি মু নিবেদিতা দর্শক বন্ধু আজি আমি নিউজরুম লাইভ রে আলোচনা করিবা কিভাবে ভাবে জড়ে বিজেডি নেতা জড়ে নহন্তি তাক সত পদ্দর উর্ধ রইছন্তি কোভলি ভাবে থানারে পশুছন্তি মহিলা কনস্টেবল কু দুর্ব্যবহার করছন্তি এমতি কি মাড় মারিবা কু পছরাতি তবে বড় প্রশ্ন যেতবেলে সাধারণ লোকক উপরে অত্যাচার করা যাউছি আউ সে জায়গায় ন্যায় মিলুনি তবে জড়ে মহিলা কনস্টেবল কু থানারে পশিবা গুন্ডাগর্দি দেখাইবা দবঙ্গগিরি দেখাইবা মাড় মারিবা এ সবু সত্যে কার্যানুষ্ঠান বর্তমান পর্যন্ত হয়ে পারলানি তবে জনে মহিলা কনস্টেবলকু বিজেডি নেতা এভাবে গুন্ডাগর্দি নিহতি ভাবে চিন্তাজনক এবং প্রশ্নবাচী সৃষ্টি করা মধ্যে স্বাভাবিক যে মহিলা সম্মান কথা কৌথা খোদ দলর মুখিয়া বোধ হুয়ে এমানক সঠিক ট্রেনিং দেই না যে সঠিক ব্যবহার প্রদর্শন করা পরিবর্তে কোভাবে ভাবে থানার পশুচার মহিলা কনস্টেবল দুর্ব্যবহার করছেন জড়ে দুইজন নুহে পদ্মর ঊর্ধ্ব না অভিযোগ হয়েছে কিন্তু কার্যানুষ্ঠান কেতে বাট গলা এ কথা আসুচি যে ঘটনাটি সামনাকু আসুচি নিহতি ভাবে আপনার নিকটে কই রাখা চাইবি ষোল তারিখে গাইসিলট ব্লকর উপাধ্যক্ষ তথা বিজেডি বিধায়ক বিজেডি নেতা যে রয়েছেন প্রণব সাহু গাইসিলট ব্লকর যুব বিজেডি সভাপতি রবি ঠাকুর সমিতি সভ্য যে রয়েছেন দেবেন যোশী পাখাপাখি পনের ঊর্ধ্ব বিজেডি নেতা থানা ভিতরে পশি এবং মহিলা কনস্টেবল কু দুর্ব্যবহার করার অভিযোগ আসুচি আয়ে ঘটনা হচ্ছে ষোল তারিখর দীর্ঘদিন হয়ে গলা কিন্তু এ পর্যন্ত কোণী কার্যানুষ্ঠান নিয়ে যায়নি তবে বড় প্রশ্ন আসুচি যে যে না অভিযোগ রয়েছে যে অভিযুক্ত মানে হলে দেবেন যোশী রবি ঠাকুর প্রণে সাহু কয়রু সাহু এবং অন্য পনের কোড়ি জন এবং বিশেষ করে যদি আপনার দেখবে সে না দফা কম লাগিছি আইপিসি দফা লাগিছি 147 332 294 354 506 এবং 149 সাংঘাতিক দফা লাগিছে সে বিরোধে কিন্তু 332 হচ্ছে কর্তব্যরত সরকারি কর্মচারী উপরে আক্রমণ করে সাংঘাতিক অভিযোগে তাঁর দফা লাগিছে এই দফার জামিন বি মিলবনি কিন্তু এ পর্যন্ত ষোলরে ঘটনা ঘটিবা বেড়ে এপর্যন্ত কী আকশন নিয়া যাওনি বরগড় এসপি রাহুল জৈন দেখুছেন না না তাকে নিয়ে প্রশ্ন উঠুছে যেতবে নিজ বিভাগর জনে পুলিশ অধিকারী সে পুঁ মহিলা তাকে আক্রমণ করা যাই বাবদে কিছু প্রতিক্রিয়া সামনাকু আসিছি প্রতিক্রিয়া শুনতু তারপরে আমরা প্রতিনিধি সহ আলোচনা করা প্রতিক্রিয়া শুনতু সমস্তে বিজেডি রাজনীতির গোটে বড় বড় পদপদবীর অনেক এবং বর্তমান জন ব্যক্তি সে গাইসিলেটর বোধ মানে ভাইস চেয়ারম্যান অনেক বোধ ব্লকর তো মোর কহবার মাত্র ভালো যে বোধ হয়ে বিজু জনতা দলর ক্ষমতার কর্মকর্তা মানে ক্ষমতার অন্ধ হয়েকি এবে যা দুর্নীতির লিপ্ত অনেক এবে সরকারি কর্মচারী মধ্য তাঁর কার্যের বাধা দেওয়া সহ মাড় মারিবার পর্যন্ত কথা গলা তো আমি অনুরোধ করছু এবং আশা করছু যে এ দিগরে তাঁর বিরুদ্ধে দৃষ্টান্তমূলক কার্যানুষ্ঠান গ্রহণ করা এবং সমস্ত গিরফ করি কোর্টকে চালান করা বলে আমি আশা রাখুছু বিজেডির নেতা এমানে যেতিপাই ডর ভয় বোধ না থানা ভিতরে পশুচন্তি মহিলা কনস্টেবল কু আক্রমণ করুচন্তি এবং অসদাচরণ করুচন্তি কিন্তু ষোল তারিখর ঘটনা 21 তারিখ হয়ে গলা এপর্যন্ত কাদৃষ্ট নাই এবং প্রশ্ন আসুচি বরগড় এসপি যে রয়েছেন রাহুল জৈন সে জাঁচি না না সে দেখুছেন না না যেতবে নিজ বিভাগ উপরে আক্রমণ করা যাচ্ছে সে কী চুপ বসি কেউ চাপরে সে রয়েছেন আলোচনা করা মলে ভাই আমার সম্বলপুর রিপোর্টর আমার সহ জড়াই মলে ষোল তারিখর ঘটনা 21 তারিখ হয়ে গলা এ যাই কার্যানুষ্ঠান না সাধারণ লোক উপরে যেতবে আক্রমণ করা যাচ্ছে ন্যায় পাইবা তো বিড়ম্বনার বিষয় কিন্তু ন্যায় মিলে আমি জাঁচি বিভিন্ন সময় প্রতবাদর স্বর উঠে গণমাধ্যমে ঘন ঘন খবর প্রসারিত হুয়ে তথাপি কোণী ফরক পড়ে নি কিন্তু মহিলা কনস্টেবলকে অস্তাচর করা যাব থানা ভিতরে পনেরো কোড়ি বিজেডি কুচি নেতা পশিবে মাড় মারিবে এবং এ পর্যন্ত কার্যানুষ্ঠান সে বিরোধে হলানি নিশ্চিত পক্ষে নিবেদিতা দেখন্তু ঘটনাকু পাখাপাখি পাঁচ দিন অধিক বিতিলানি এ পর্যন্ত কোনসি কোন অভিযুক্তক উপরে মধ্য পুলিশ আকশন নেই পারেনি কেবল দুইজন অছন্তি যে বিজেডি নেতা তাঙ্ক দল কেবল তাঙ্কু নিলম্বিত করিতিবা মধ্য যা সূচনা সামনাকু আসছি নিশ্চিত পক্ষে দেখিবা এমানে এই যে বিজেডি নেতা মানে রহিছন্তি যে প্রণয় সাহু অন্য পটে যে অছন্তি দেবেন যোশী রবি সাহু ইয়ে যে অনেক বিজেডি নেতা মানে এমানে কিভাবে থানা ভিতরকু প্রবেশ কলে থানা ভিতরে এমানে কিভাবে এত সাহস পাইলে জন মহিলা কর্তব্যরত কর্মচারী পুলিশকু মাড় মারিলে আসে খোলম খোলা বাহারে আসিকি বর্তমান সময় বুলুচন্তি পাঁচ দিন হলানি পুলিশ তাঁকু গিরফ করে পারলা না তাঁকর কোণী প্রকার ঠোস খবর পাই পারলানি দেখুন গোটিয়ে পটে এমানক নাঁরে মধ্য সঙ্গীন দফা ছটি মামলা মধ্যে রুজু ছটি দফা মধ্যে লাগিছে অন্য পটে এমানক পুলিশ গিরফ করে পারেনি এই ঘটনাকু বরগড় এসপি দেখুছে না এসডিপিও
ବନ୍ଦ କରିଛନ୍ତି। ସେହି ସ୍ଥାନରେ ଥିବା ଆଇଏସି ଏହାଙ୍କ ଉପରେ କୌଣସି ପ୍ରକାର ପଦକ୍ଷେପ ନେବେ ନା ନାହିଁ, ଇଏ ତ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବ ଯେ ବରଗଡ଼ ଏସ୍ପି ନିଜ ଜଣେ ବିଭାଗୀୟ କର୍ମଚାରୀଙ୍କ ନ୍ୟାୟ ଦେଇପାରିବେ ତ, ଇଏ ତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି। ଆପଣ ଦେଖନ୍ତୁ, ଇଏ ବିଜେଡି ନେତାମାନେ ଯେତେବେଳେ ଥାନା ଭିତରକୁ ପ୍ରବେଶ କଲେ ଭିତରେ ମାଡ଼ ମାରିଲେ ଜଣେ ମହିଳା କର୍ମଚାରୀକୁ, ଇଏ ତ କେଉଁଠି ନା କେଉଁଠି ପୁରାପୁରି ଘଟଣା ବହୁତ ବଢ଼ିଗଲା ଭଳିଆ ଲାଗୁଛି। ଦଳର ମୁଖିଆ କହନ୍ତି, ନବୀନ ପଟ୍ଟନାୟକ କହନ୍ତି ଯେ ନିଜ ଦଳର ସମସ୍ତ ଅଛନ୍ତି ନେତା ବା ନେତା ମନ୍ତ୍ରୀମାନେ କେଉଁଠି ନା କେଉଁଠି ଶୃଙ୍ଖଳା ରହିବା, ଇଏ ଦଳକୁ କିଭଳି ସୁଦୃଢ଼ କରିବା ତାକୁ ନେଇକି ସବୁବେଳେ ବାର୍ତ୍ତା ଦେଇଥାନ୍ତି, କିନ୍ତୁ ଏଠି ନିଜର ତଳିଆ କର୍ମଚାରୀ ବା ଯେଉଁ ଗ୍ରାଉଣ୍ଡରେ ରହିଛନ୍ତି ଯେଉଁ ନେତାମାନେ ସେଭଳି କିଭଳି ସେମାନେ କିଭଳି ଆଚରଣ ବିଧି କରିଛନ୍ତି ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆମେ ଦେଖିଛୁ ଇଏ ଘଟଣା କେଉଁଠି ନା କେଉଁଠି ଯେତେବେଳେ ଦୀର୍ଘ ଚାରି ଦିନ ଧରିକି କଥାକୁ ଚୋପେଇ ଦେବା ପାଇଁ ଚେଷ୍ଟା ଚାଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଘଟଣାକୁ ଆମେ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିଛେ। ଆଉ ଏବେ ଯେତେବେଳେ ଯାହା ଜଣାପଡ଼ୁଛି ଯେ ଅଛନ୍ତି ବରଗଡ଼ ଜିଲ୍ଲାର ବିଜେଡି ସଭାପତି ବିଜୟ ରଞ୍ଜନ ସିଂ ବରିଆ ଦୁଇ ଜଣ ବିଜେଡି ନେତାକୁ ବହିଷ୍କାର କରିଛନ୍ତି ଦଳରୁ, ଯିଏ ହେଉଛନ୍ତି ଦେବେନ ଯୋଶୀ ସମିତି ସଭ୍ୟ, ଆଉ ଜଣେ ହେଉଛନ୍ତି ରବିଶଙ୍କର ସାହୁ ଯିଏ ହେଉଛନ୍ତି କି ବିଜୁ ଗାଇସଲାଟ ବିଜୁ ଯୁବ ସଭାପତି। ସେମାନେ କହୁଛନ୍ତି ଆମେ ବିଜେଡି ନେତା, ଆମେ ଥାନାରେ ପଶିବୁ, ମାଡ଼ ମାରିବୁ, କି ଆମର କ'ଣ କରିବ, ଏତେ ସାହା ସେମାନେ ପାଉଛନ୍ତି କେଉଁଠି। ବେଳେ ଆପଣ କହୁଥିଲେ ଯେ ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଛି ପାଖାପାଖି 15-20 ଜଣଙ୍କ ନାଁରେ ଅଭିଯୋଗ ହୋଇଛି, ତାଙ୍କ ଭିତରୁ ଦୁଇ ଜଣଙ୍କ ନିଲମ୍ବିତ କରାଯାଇଛି କିଛି କହୁଥିଲେ ଆପଣ, ପୁରା ଡିଟେଲ୍ସରେ କୁହନ୍ତୁ ସେ ଦୁଇ ଜଣ କିଏ, ଏବଂ ଯେଉଁ 15-20 ଜଣଙ୍କ ନାଁରେ ଅଭିଯୋଗ ରହିଥିଲା ସେମାନଙ୍କ ଭିତରେ ଟାଣୁଆ ଲୋକ ମଧ୍ୟ ରହିଛନ୍ତି, ଏବଂ ଯେତେବେଳେ ନିଜ ବିଭାଗ ଉପରେ କଥା ଆସୁଛି ଏସ୍ପି କାହିଁକି ଚୁପ୍ ବସିଛନ୍ତି, ଏବଂ ଯେହେତୁ ବିଜେଡି ନେତାଙ୍କ ନାଁ ସାମ୍ନାକୁ ଆସୁଛି ଉପରୁ ପ୍ରେସର ପଡୁଛି କି ଚାପ ପଡୁଛି କି ଏ ଘଟଣା କେମିତି ଖୁବ୍ ଶୀଘ୍ର ରଫାଦଫା କରି ଦିଆଯିବ। ଦେଖନ୍ତୁ ନିବେଦିତା, ଯେତେବେଳେ ଘଟଣା ପ୍ରଘଟ ହେଲା ଇଏ କେଉଁଠି ନା କେଉଁଠି ଉପର ମହଲରେ ନିଶ୍ଚିତ ପକ୍ଷେ ପ୍ରେସର ପଡ଼ୁଥିବ, ଗୋଟିଏ ପଟେ ପୋଲିସକୁ ମଧ୍ୟ ପ୍ରେସର ପକାଉଥିବ ଯେ ଘଟଣାକୁ କିଭଳି ଚପେଇ ଦିଆଯାଉ, ଅନ୍ୟପଟେ ଦଳୀୟ କର୍ମକର୍ତ୍ତାକୁ ମଧ୍ୟ ପ୍ରେସର ପଡ଼ୁଥିବ ଯେ କିଭଳି ଆପଣ ଲୁଚିକି ରୁହନ୍ତୁ, ଘଟଣାକୁ କିଛି ଦିନ ପରେ ରଫାଦଫା କରିଦେବା ଆଉ ଘଟଣାକୁ ଲୁଚେଇ ଦେବା ବୋଲି ମଧ୍ୟ ଚେଷ୍ଟା ଚାଲିଥିବ। ଆପଣ ଦେଖନ୍ତୁ ଯେଉଁ ଏଫ୍ଆଇଆର୍ କପିରେ ଯେଉଁ ନାଁ ରହିଛି ପ୍ରଥମ କରି ଦେବେନ ଯୋଶୀ ଯିଏ ହେଉଛନ୍ତି ସମିତି ସଭ୍ୟ, ଅନ୍ୟପଥା ଦ୍ୱିତୀୟରେ ଯାହା ନାଁ ରହିଛି ରବିଶଙ୍କର ଠାକୁର ସେ ହେଉଛନ୍ତି ବିଜୁ ଯୁବ ସଭାପତି ଗାଇସଲାଟ ବିଜୁ ଯୁବ ସଭାପତି, ଓ ତୃତୀୟରେ ଯିଏ ରହିଛନ୍ତି କଇଁରୁ ସାହୁ, ଚତୁର୍ଥରେ ଯାଉଛନ୍ତି ପ୍ରଣୟ ସାହୁ, ଏଇ ଚାରି ଜଣ ଥିଲେ। ଏହାଙ୍କ ସହିତ ଆଉ 15-20 ଜଣ ବିଜେଡି କର୍ମୀ ତାଙ୍କର ଦଳର ନେତୃମାନେ ଥିଲେ, ଏମାନେ ସମସ୍ତେ ଯାଇଥିଲେ ଥାନା ଭିତରକୁ। ସେ ଭିତରେ ପାଟିତୁଣ୍ଡ କଲେ, ପ୍ରଦର୍ଶନ ସମୟରେ ମହିଳା କର୍ମଚାରୀ ପୋଲିସ କର୍ମଚାରୀକୁ ମଧ୍ୟ ମାଡ଼ ମାରିଲେ, ଯାହାର ଅଭିଯୋଗ ମଧ୍ୟ ଥାନାରେ ହେଲା, ମାମଲା ମଧ୍ୟ ରୁଜୁ ହୋଇଛି, ଆର୍ ଏହାର କେସ୍ ମଧ୍ୟ ଯାହା ଆଗକୁ ତଦନ୍ତ କରିଥିବା ମଧ୍ୟ ଯାହା ସୂଚନା ମିଳୁଛି। ଦେଖିବା ଯେତେବେଳେ ଏହି ଘଟଣାରେ କେବଳ ଦୁଇ ଜଣ କର୍ମଚାରୀ, ଦୁଇ ଜଣ ବିଜେଡି ନେତା ଯିଏ ହେଉଛନ୍ତି ସମିତି ସଭ୍ୟ ଦେବେନ ଯୋଶୀ, ଦ୍ୱିତୀୟ ଜଣ ହେଉଛନ୍ତି ଯିଏ ହେଉଛନ୍ତି ଗାଇସଲାଟ ବିଜୁ ଯୁବ ସଭାପତି ରବି ଠାକୁର, ଏହି ଦୁଇ ଜଣଙ୍କୁ କେବଳ ବିଜେଡି ଜିଲ୍ଲା ସଭାପତି ବିଜୟ ରଞ୍ଜନ ସିଂ ବରିଆ ଦଳରୁ ନିଲମ୍ବିତ କରିଛନ୍ତି, ଆଉ ଅନ୍ୟ କାହା ଉପରେ କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି। ପ୍ରଣୟ ସାହୁ ଯିଏକି ବ୍ଲକ ଅଧ୍ୟକ୍ଷା, ଯିଏକି ମୁଖ୍ୟ ଲୋକ, ତାଙ୍କୁ କାହିଁକି ବିଜେଡି ଜିଲ୍ଲା ସଭାପତି କୌଣସି ପ୍ରକାର ଆକ୍ସନ୍ ନେଲେ ନାହିଁ, ତାଙ୍କୁ କାହିଁକି ଏତେ ସୁରକ୍ଷା ଦେଲେ, ସିଏ ମଧ୍ୟ ଏ ଘଟଣାକୁ ସମ୍ପୃକ୍ତ ଥିଲେ। ଜଣେ ବରିଷ୍ଠ ଜଣେ ନେତା ଯିଏକି ଦଳରୁ ଅନେକ ବର୍ଷ ଧରି ରହିଆସିଛନ୍ତି, ଯିଏକି ପୂର୍ବରୁ କଂଗ୍ରେସ ସମୟରେ କଂଗ୍ରେସ ଦଳ ଥିବାବେଳେ ସେ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଉଠୁଥିଲେ, ସେଭଳି ଜଣେ ବିଧାୟକ ପ୍ରାର୍ଥୀଙ୍କ ସମ୍ମୁଖରେ ଏଭଳି ଘଟଣା ଘଟିଲା, ସେ କାହିଁକି ଏ ଘଟଣାରେ ସମ୍ପୃକ୍ତ ରହିଲେ, ଇଏ ତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଆଉ କାହିଁକି ତାକୁ ଦଳ ବର୍ତ୍ତମାନ ସମୟରେ ସୁରକ୍ଷା ଦେଉଛି, ଇଏ ବି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। କାହିଁକି ଯେତେବେଳେ ଜଣେ ମହିଳା କର୍ମଚାରୀକୁ ଥାନା ଭିତରେ ମାଡ଼ ହେଉଛି, ଅନ୍ୟପଟେ ପୋଲିସ କୌଣସି ପ୍ରକାର ଘଟଣା ତଦନ୍ତ ଆଗକୁ ବଢ଼େଇ ପାରୁନି, ଆଉ ଏପଟେ ଯିଏ ମୁଖ୍ୟ ଭିତରେ ରହିଛନ୍ତି ପ୍ରଣୟ ସାହୁ, ତାଙ୍କୁ ମଧ୍ୟ ନିଜ ଦଳ ଗୋଟେ ପ୍ରକାର କେଉଁଠି ନା କେଉଁଠି ସୁରକ୍ଷା ଦେବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତ ନିଶ୍ଚିତ ପକ୍ଷେ ଏଠି ବଡ଼ ପ୍ରଶ୍ନ ଉଠିବ। ଗୋଟିଏ ପଟେ ପୋଲିସ ସୁରକ୍ଷା ଦେଉଛି, ଆଉ ଅନ୍ୟପଟେ ନିଜ ଦଳ ମଧ୍ୟ 20 ଜଣଙ୍କ ନାଁରେ ଅଭିଯୋଗ ରହିଛି, ପାଖାପାଖି 15-20 ବିଜେଡି ଗୁଣ୍ଡା ଥାନା ଭିତରେ ପଶିଲେ ଏବଂ ଅସଦାଚରଣ କଲେ, ମାଡ଼ ମାରିଲେ, ତେବେ ଏହାରି ମଧ୍ୟରେ ଆପଣ କହୁଥିଲେ ଯେ ଦୁଇ ଜଣଙ୍କୁ ଦଳରୁ ନିଲମ୍ବିତ କରାଯାଇଛି, ସେ ହେଉଛନ୍ତି ଯିଏ ରହିଛନ୍ତି ଗାଇସଲଟ ବ୍ଲକର ଯୁବ ବିଜେଡି ସଭାପତି ରବି ଠାକୁର ଏବଂ ସମିତି ସଭ୍ୟ ଦେବେନ ଯୋଶୀ। ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯିଏ ରହିଛନ୍ତି ଗାଇସଲଟ ବ୍ଲକର ଉପାଧ୍ୟକ୍ଷ ତଥା ବିଜେଡି ନେତା ପ୍ରଣୟ ସାହୁ, ସିଏ ହେଉଛନ୍ତି ମୁଖ୍ୟ କାର୍ପଟଦାର, ଯେହେତୁ ତାଙ୍କର ବଡ଼ ବଡ଼ ହାତ ରହିଛି ଏବଂ ଲମ୍ବା ହାତ ବେଶ, ତାଙ୍କୁ କାହିଁକି ତାଙ୍କ ଉପରେ କ'ଣ ପାଇଁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି, ଏବଂ ଏହାରି ମଧ୍ୟରେ ମୋର ଏହା ମଧ୍ୟ ଜାଣିବାକୁ ଚାହିଁବୁ ଦଫା କ'ଣ ଲାଗିଛି ମୁଁ ଟିକେ କହି ରଖିବାକୁ ଚାହିଁବି। 146, 342, 294, 354, 506 ଏବଂ 149, ଆଉ ଏହାରି ମଧ୍ୟରୁ 332 ଦଫାଟି ହେଉଛି କର୍ତ୍ତବ୍ୟରତ ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ ଘଟଣାରେ। ଯଦି
गिरफ होउछन्ते तेबे तांकु जामिन मिलिबनि एते सबु सागातिक दफा सत्ते केवल दुई जण को निलंबन करा गला काहे के कार्यनुष्ठान लानी एवं विशेष करी बरगड़ एसपी जे रहिछन्ति राहुल जैन से जानिछन्ति ना नै ए बाबत रे किछि प्रतिक्रिया रखुछन्ति के बाबत रे काईना दीर्घ दिन हेलानी गण माध्यम रे खबर प्रसारित होउछि 16 तारिख रो घटना 21 तारिख हेलानी देखु नवेता गोटे कथा कही पार्बा जहाँ बरगढ़ एसपी सहित जोजोग करूँ एवं कि पद्मपुर एसडीपीओ जो अंचल एसडीपीओ जाऊँच गैसलाट थाना से एसडीपीओ गोटे प्रकार स्पष्ट करते घटना को नहीं अधिक तदंत चलुच्ची और एसडीपीओ निजे यार तदंत करता जहाँ सूचना मिली अंपटे देखा घटना को पांच दिन बीतीगला तो कौन से प्रकार एक्शन नहीं तो एसडीपीओ को तदंत कि चलती है ये वर्तमान समय जो चित्र ही बयान करुवे पांच दिन पर भी कौन से प्रकार अभियोग धरी पारे ना कौन से प्रकार एक्शन नहीं पारे ये तो वर्तमान समय एसडीपीओ को तदंत रू जना पड़ी से किभल तदंत कर घटना को नहीं अन्य कथा रहा जितेबले दलर जो दुईज केवल दलर केवल दुईज नेता को निलंबन करागला आउ जे रही मुख्य काठपर्दार प्रणय साहू ब्लॉक उपाध्यक्ष कहीं निलंबित करागलानी दल को बोध हुए लगुच ये दलर बोर्ड पावरफुल नेता हो पारती गैसलाट अंचल से बोध हुए दल तक सुरक्षा देती कौन से प्रकार जिला बीजेडी सभापति एक्शन ने केवल दुईज तलिया कर्मचारी को निलंबित कले आ चिठी लिखी कहीदे कि रही मुख्य काठपर्दार प्रणय साहू तक कहीं वर्तमान समय से निलंबित जे प्रथम तो जो कनेस्टबल को ऊपर आक्रमण करा जाय छी मैडम मरा जाय छी अस्ताचर करा जाय छी से जने महिला एवं महिला को सम्मान रो कथा कहतबा मुखिया केमती सब को सहयोग करूछंती जो अधिकारी माने रहिछंती निज दल रे जो नेता मंत्री माने रहउछंती से माने कम से कम व्यवहार सटीक प्रदर्शन करबा दरकार 5G सरकार केमती लोकन को व्यवहार सटीक करबे नै कुहा जाय छी ताको पूर्वर मध्य किंतु किसी ओलटा प्रतिफलित तो होती चित्र सामना को आसूँ मेल फेर भी आप सहित तो मनीष शर्मा अच्छा आम बरगढ़ प्रतिनिधि मनीष पूरा घटनाटा डिटेल्स में कहतु जो दर्शक देखुं से कम जानवे ये 16 तारीख घटना जदि आम जानते क्यों समय घटना केतने गले कौ महिला कनेस्टबल से थे जेहेतु घटना को 5-6 दिन बीतीगला ए बाबद किसी प्रतिक्रिया सामना को आसूची कि कहीं दुई जन को निलंबन कर आहरी 15-20 ना सामना को आसूची और समस्ते टाणुआ नेता जदि आम कह विजु जनता दल रो कर्मी अच्छा से माने इंद्रचंद्र किसी मानु नहांती से माने जो अच्छा जो महिला को सुरक्षा देवा कथा जो मुख्यमंत्री कहते राज्य सरकार कहते जो डिम डिम पिटुचान राज्य में ही महिला एवं असुरक्षित अच्छा सर्वप्रथम कथा है जे विजेपुर अंचल रे ही जो विजेपुर निर्वाचन मंडली रही गाइसलेट ब्लॉक जाऊँगी गाइसलेट थाना से जे जो जगार कि मुख्यमंत्री निजे ढड़ा होते लक्ष लक्ष भोट नहीं सेठ विजय लाभ करते जितेबले से पद छाड़ी जाइले से समय कही विजेपुर जहाँ भलमंद हम सब निजे बुझी कितु आज से ही अंचल महिला मैंने सुरक्षित नहांती महिला मैंने तो सुरक्षित नहांती जो सुरक्षाकर्मी अच्छा से सुरक्षित नहांती जदि आम कह जो 16 तारीख घटना रही 16 तारीख में जो प्रणय साहू एवं जो बीरेन जोशी एवं रवि ठाकुर जो रही जो 15-20 जन संध्या समय रे थाना भितर को जाते कौन सी गोटे घटना को लेकिन से बचसा होता से माने अश्लील भाषा रे जो एएसआई थे सेठी एएसआई को गाली गलोज करते सहित तो जड़े महिला कांस्टेबल उपस्थित थे से ही महिला कांस्टेबल को इंगित करी नानादि प्रकार भाषा से माने गाली गलोज करते से जड़े दुईज माड़ मारी जहाँ को नहीं कि गोटे गाइसलेट थाना रे केस रुजु कराई जो थे कि प्रणय साहू अभियुक्त अच्छा एवं जो आज जो दुईज निलंबित होती रवि ठाकुर एवं जो गोविंद जोशी से मैंने सामिल थे किंतु आज जो दल तरफ जो कार्यानुषान केवल दुईज को से कार्य निलंबित कर जो विजय सिंह विजय रंजन सिंह बरिया अच्छा विजु जनता दल सभापति बरगढ़ से निलंबन कर किंतु अन्य पक्षरे जदि आमे देखिबा पुलिस प्रशासन केवल एफआईआर दर्ज करिछि किंतु ए पर्यंत कोनोसी प्रकार कार्यानुष्ठान ग्रहण करिनै गतकाली मु एसपी को पाखकु मध्ये जाइतिली किंतु से मध्ये कोनोसी प्रतिक्रिया एथिरे रखि नथिले जहां आमे पुणी थरे एसडीपीओ को पचारलु एसडीपीओ कहिले जे केस रुजु करा जाइछि एवं तदंत चालिछि आगामी दिन रे आइनता बाटरे जीव मुख्यमंत्री कहउछन्ति आइनता बाटरे जीव जिला पुलिस अधिकारी कहते जे आईन था बाटरे जीव किंतु ए पर्यंत काही कौन सी प्रकार कार्यानुषान ग्रहण कलागला नहीं ता समस्त को मन भितर प्रश्नवाची सृष्टि करिछि मनीष ए माने केते पावरफुल स्क्रीन रे जो फोटो सामना को आसुची जो विजुअल चालुची समस्त देखुछंती खुद मुखिया को सहित ए मानकर फोटो अछि त
ତେଣୁ କୋଉଠୁ ନା କୋଟେ କୋଟେ ବଡ ଚାପ ରହୁଛି ଏସପିଙ୍କ ଉପରେ, ଯେଉଁଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆପଣ ବି କହୁଥିଲେ ଗତକାଲି ଆପଣ ଯାଇଥିଲେ ପ୍ରତିକ୍ରିୟା ନେବାକୁ, ଏସପି କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ମାନେ ଆଶା କ'ଣ କରାଯାଇପାରେ ଯେତେବେଳେ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବିତ କରାଯାଇଛି ଦଳରୁ? ନିଲମ୍ବନ କ'ଣ କେବଳ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ, କାହିଁକି ସେମାନଙ୍କ ବିରୋଧରେ ଆକ୍ସନ ନିଆଯାଉନି? ଏବଂ ଯଦି ଆପଣ ଦେଖିବେ ପାଖାପାଖି 6-7 ଦଫା ଏମାନଙ୍କ ଲାଗିଛି, ଆଉ ସାଂଘାତିକ ଦଫା ମଧ୍ୟ ଏମାନଙ୍କ ବିରୋଧରେ ଲାଗିଛି, କିନ୍ତୁ ଦୁଇ ଜଣଙ୍କୁ ନିଲମ୍ବିତ କରାଗଲା। ଆଉ ମୁଖ୍ୟ ଯିଏ ରହୁଛନ୍ତି ବ୍ଲକ ଉପାଧ୍ୟକ୍ଷ, ଗାଇସିନଟ ବ୍ଲକର ଉପାଧ୍ୟକ୍ଷ ତଥା ବିଜେଡି ନେତା ପ୍ରଣୟ ସାହୁ, ସିଏ କୁଆଡ଼େ ଗଲେ? ଯଦି ଏମାନଙ୍କୁ ନିଲମ୍ବିତ କରାଯାଉଛି, ସେ ମଧ୍ୟ ତା ଭିତରେ ଥିଲେ, ଏବଂ ତାଙ୍କ ନାଁରେ ବି ଅଭିଯୋଗ ରହିଛି, କମସେ କମ୍ ତଦନ୍ତ ତ ହେବା ଦରକାର। ନିଶ୍ଚିତ ରୂପେ ନିବେଦିତା, ଆପଣ ଯେଉଁ କହୁଛନ୍ତି ଯେ ସଙ୍ଗୀନ ତାଙ୍କ ନାଁରେ ଦଫା ଲାଗିଛି, କିନ୍ତୁ ପୋଲିସ ଏବେ ବି ହାତରେ ହାତ ବାନ୍ଧିକି ବସି ରହିଛି। ତା'ର ଯାହା ମୁଖ୍ୟ କାରଣ ହେଉଥିବ ଯେ ପଲିଟିକାଲ ପ୍ରେସର ରହିଛି, ଯେହେତୁ ଦଳୀୟ କାର୍ଯ୍ୟକର୍ତ୍ତା ସେମାନେ ରହିଛନ୍ତି, ତ ସେଥିପାଇଁ ସେମାନେ ତାଙ୍କ ଉପରେ କୌଣସି ପଦକ୍ଷେପ ନାହାନ୍ତି। ଯେତେବେଳେ ଯଦି କୌଣସି ଏହି ଜାଗାରେ ଜନସାଧାରଣ ହୋଇଥାନ୍ତା, ପୋଲିସ କେବେଠୁ ପଦକ୍ଷେପ ନେଇସାରିଥାନ୍ତା ଏବଂ ତାଙ୍କ ନାଁରେ କେସ୍ ରୁଜୁ କରି ତାଙ୍କୁ ଜେଲ୍ ମଧ୍ୟ ପଠାଇ ସାରିଥାନ୍ତେ। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଏସ୍ପି ଚୁପ୍ ବସି ରହିଛନ୍ତି, ହାତ ବାନ୍ଧିକି ବସି ରହିଛନ୍ତି, ସେଇଟା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେହେତୁ ଏମାନେ ପଲିଟିକାଲି ହାଇ ପ୍ରୋଫାଇଲରେ ଲିଙ୍କ ରଖିଛନ୍ତି, ସେଥିପାଇଁ ତାଙ୍କୁ ଆରେଷ୍ଟ କରାଯାଉ ନାହିଁ। କେବଳ ଯେଉଁ ନିଲମ୍ବନ କରାଯାଇଛି, ନିଲମ୍ବନରେ ଗୋଟିଏ ମହିଳାଙ୍କୁ କେବେ ବି ନ୍ୟାୟ ମିଳିପାରିବ ନାହିଁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ମହିଳାମାନଙ୍କୁ ସୁରକ୍ଷା ଦେଉଛୁ ଏବଂ ରାଜ୍ୟ ସରକାର ଡିମ୍ ଡିମ୍ ପିଟୁଛନ୍ତି, କିନ୍ତୁ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଖୋଦ ନିର୍ବାଚନ ମଣ୍ଡଳୀରେ ଆଜି ମହିଳା ସୁରକ୍ଷିତ ନାହାନ୍ତି, ମହିଳା ତ ସୁରକ୍ଷିତ ନୁହନ୍ତି, ସୁରକ୍ଷାକର୍ମୀ ଜଣେ ସୁରକ୍ଷାକର୍ମୀ କନଷ୍ଟେବଲ ସେ ମଧ୍ୟ ସୁରକ୍ଷିତ ଆଜି ନାହାନ୍ତି। ବିଜେଡ଼ିର ଯେଉଁ ଦାଦାଗିରି ରହିଛି, ଆମେ ଆଗରୁ ମଧ୍ୟ ଦେଖି ଆସିଛୁ, ସାମ୍ବାଦିକଙ୍କ ମାଡ଼ ମାରିବା କଥା କୁହନ୍ତୁ ବା ଆମ ପବ୍ଲିକର କଥା କୁହନ୍ତୁ ବା ପୋଲିସ ଅଧିକାରୀଙ୍କ କଥା କୁହନ୍ତୁ, ସେମାନେ ସମସ୍ତଙ୍କୁ ଏବେ ଦବେଇକି ରଖିଛନ୍ତି ଏବଂ ଯେହେତୁ ସେମାନେ ପାର୍ଟିରେ ଅଛନ୍ତି, ପାୱାରଫୁଲ ଅଛନ୍ତି, ସେଥିପାଇଁ ଏସ୍ପି ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ଯାହା ଅଭିଯୋଗ ଆସୁଛି। ଓକେ, ଏସ୍ପି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେବେ ମନୀଷ, ଆପଣ କହୁଥିଲେ ଯେ ଆପଣ ଯେତେବେଳେ ଏସ୍ପିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ସେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, କାହିଁକିନା ଚାପ ପଡ଼ୁଛି ଏଥିରୁ ଏହା ସ୍ପଷ୍ଟ ଯେ ଯେହେତୁ ସେ ଗଣମାଧ୍ୟମକୁ ଭୟ କରୁଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁନାହାନ୍ତି, ବୋଧହୁଏ ଚାପ ହିଁ ରହୁଛି ତାଙ୍କ ଉପରେ। ନିଜ ବିଭାଗ ଉପରେ ପ୍ରଶ୍ନ ଆସୁଛି, ନିଜ ବିଭାଗର ଜଣେ କର୍ତ୍ତବ୍ୟରତ ମହିଳା କନେଷ୍ଟବଳଙ୍କ ଉପରେ ଆକ୍ରମଣ କରାଯାଉଛି ଜଣେ ମହିଳାଙ୍କ ଉପରେ, ତା ପୁଣି ଥାନା ଭିତରେ ପଶି ଏତେ ସାହସ ସେମାନଙ୍କର କେଉଁଠୁ ଆସୁଛି ତାହା ତ ଜଣା ନାହିଁ। କିନ୍ତୁ ମନୀଷ, ଆଉ ଗୋଟେ କଥା ଯେ ଆପଣ କହୁଥିଲେ କି ଏସ୍ଡିପିଓଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ନେଇଥିଲେ, କ'ଣ ସେ କହୁଥିଲେ? ତଦନ୍ତ କେମିତି ଚାଲିଛି ବର୍ତ୍ତମାନ ସମୟରେ, କାହିଁକିନା 5-6 ଦିନ ହେଇଗଲାଣି, 16 ତାରିଖର ଘଟଣା 21 ତାରିଖ ହେଇଗଲା? ନିଶ୍ଚିତ ରୂପେ ଯେଉଁ ଆମେ ଏସ୍ଡିପିଓଙ୍କ ପ୍ରତିକ୍ରିୟା ରଖିଥିଲୁ, ସେ ସମୟରେ ମଧ୍ୟ ସେ କହିଥିଲେ ଯେ ଯେହେତୁ ଯେଉଁ କେସ୍ ଦର୍ଜ କରାହେଇଛି ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କ ଉପରେ, ଯେହେତୁ ସେମାନେ ମାଡ଼ ମାରିଛନ୍ତି, ତ ସେ କେସ୍ ସେଇ ଦଫା ମଧ୍ୟ ଲାଗିଛି ଯେଉଁଟାକି ଗୋଟେ ସଙ୍ଗୀନ ଦଫା, ସେ ସାଙ୍ଗେ ସାଙ୍ଗେ ସେଥିରେ ଆରେଷ୍ଟ ହେବା କଥା, କୌଣସି ପ୍ରକାର ବେଲ୍ ମିଳିବା କଥା ନୁହେଁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେଲୁ, ସେ କହିଲେ ଯେ ଆମେ ତଦନ୍ତ କରୁଛୁ ଏବଂ ତଦନ୍ତ ଅନୁଯାୟୀ ଯାହା ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିରୁ ସିଧାସଳଖ ଜଣାପଡ଼ୁଛି ଯେ କେବଳ ଯେଉଁ କେସ୍ଟା ରୁଜୁ କରାଯାଇଛି ଏବଂ ବୋଧହୁଏ ମାମଲାଟା ଭିତରୁ ରଫାଦଫା କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ତ ନିଶ୍ଚିତ ରୂପେ ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ଦେଖୁଛନ୍ତି ଯେ କିଭଳି ଭାବରେ ବିଜେଡି କାର୍ଯ୍ୟକର୍ତ୍ତାମାନଙ୍କ ଦୌରାତ୍ମ୍ୟ ଏବେ ଦିନକୁ ଦିନ ବଢ଼ି ଚାଲିଛି। ନିବେଦିତା, ନିହାତି ବିଜେଡି ନେତାଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି, ଏ ଘଟଣା କେବଳ ନୂଆ ନୁହେଁ, ପୂର୍ବରୁ ଅନେକ ବାର ଏମିତି ଚିତ୍ର ସାମ୍ନାକୁ ଆସେ। ଏଠି ତ ଜଣେ କର୍ତ୍ତବ୍ୟରତ ମହିଳା କନେଷ୍ଟବଳ, ଜଣେ ସରକାରୀ ଅଧିକାରୀ, ଇଏ ତାଙ୍କୁ ଯେତେବେଳେ ଛାଡ଼ୁନାହାନ୍ତି, ସାଧାରଣ ଲୋକଙ୍କ କଥା କିଏ ପଚାରେ? ସାଧାରଣ ଲୋକଙ୍କ ଉପରେ ଏମିତି ଆକ୍ରମଣ ହୁଏ, ଏ ଖବର ବାରମ୍ବାର ପ୍ରସାରିତ ହୁଏ, କିନ୍ତୁ କୌଣସି ନ୍ୟାୟ ମିଳିପାରେନି। ତେବେ ମାନେ ସେ କଥା କୁହାଯାଇ ପାରେନି କି ଯେ ଯେଉଁ ବିଜେଡି ନେତା ରହିଛନ୍ତି, ଯେଉଁ କୁଜି ନେତା ରହିଛନ୍ତି, ସେମାନେ ପୋଲିସକୁ କେଉଁଠି ନା କେଉଁଠି ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଯେ ଆମେ ଏମିତି ଥାନାରେ ପଶିବୁ, ଗୁଣ୍ଡାଗର୍ଦି ଦେଖାଇବୁ? ଯେଉଁ ଏସ୍ପି ବର୍ତ୍ତମାନ ଚୁପ୍ ଅଛନ୍ତି, ଯଦି ଜଣେ ମହିଳା କନେଷ୍ଟବଳଙ୍କ ଉପରେ ଆକ୍ରମଣ କରାଯାଉଛି, ଏମିତି ବି ନ ଆସୁ ସମୟ ଯେ ତାଙ୍କ ଉପରେ ବି ଆକ୍ରମଣ କରାଯିବ, କିନ୍ତୁ ସେ ମଧ୍ୟ ଚୁପ୍ ରହିବେ? ଦିନରେ ଯେଉଁଭଳି ଭାବରେ ବିଜେଡି ଯେଉଁ ଦଳୀୟ କର୍ମୀମାନେ ଅଛନ୍ତି, ଯେଉଁଭଳି ସେମାନେ ସାହସ ତାଙ୍କର ବଢ଼ି ଚାଲିଛି ଦିନକୁ ଦିନ, ଯେହେତୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ତ ଆଗାମୀ ଦିନରେ ବୋଧହୁଏ ଏସ୍ପିଙ୍କ ଉପରେ ବି ଯଦି ଆକ୍ରମଣ କରାଯାଏ, ତାହେଲେ ଏସ୍ପି ବି ସେଠାରେ ଚୁପ୍ ହିଁ ବସିବେ, କାରଣ ସେ ଦଳର ଚାପରେ ପଡ଼ିକି ରହିଛନ୍ତି। ବିଭିନ୍ନ ମହଲରୁ, ଉପର ମହଲରୁ, ଥାର୍ଡ଼ ଫ୍ଲୋରରୁ ତାଙ୍କ ଉପରେ ଚାପ ପଡ଼ୁଥିବ, ସେଥିପାଇଁ ସେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଯଦି ସେମାନେ ଚାହିଁଥାନ୍ତେ 15-20 ଜଣ ସେଥିରେ ମଧ୍ୟରେ ସାମିଲ ଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ମଧ୍ୟ ବ୍ୟକ୍ତିକୁ ସେଥିରେ ଗିରଫ କରାଯାଇ ନାହିଁ। କେବଳ ବିଜୁ ଜନତା
ଜନତା ଦଳର ଯେଉଁ ଜିଲ୍ଲା ସଭାପତି ଅଛନ୍ତି ଦୁଇ ଜଣଙ୍କୁ ନିଲମ୍ବିତ କଲେ ବୋଲି ଲୋକ ଦେଖାଣିଆ ଗୋଟେ ଯେଉଁ କୁହନ୍ତି ସେ ଲୋକ ଦେଖାଣିଆ କରିଛନ୍ତି ଏବଂ ଯେଉଁ ପୋଲିସ ରହିଛି ପୋଲିସ ବୋଧ ହୁଏ ଯେଉଁ ଘଟଣା ରହିଛି ଘଟଣାରେ ଏତେ ଚାପ ପଡ଼ୁଛି ତା ଉପରେ ଯେ ସେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ ଆଗାମୀ ଦିନରେ ମଧ୍ୟ ଯଦି ପୋଲିସ ଉପରେ ବି ମଧ୍ୟ ଯଦି କୌଣସି ଆଉ ଗୋଟିଏ ଅଘଟଣ ଘଟେ ତାହେଲେ ବି ମଧ୍ୟ ଏଠି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ଯଦି ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ଯେତେ ମାଡ଼ ମାରୁଛନ୍ତି ଘଟଣାର ତଦନ୍ତ ହୋଇପାରୁନାହିଁ କୌଣସି ଗୋଟେ ବ୍ୟକ୍ତି ଗିରଫ ହୋଇପାରୁନାହିଁ ତାହେଲେ ଆଗାମୀ ଦିନରେ ଯେଉଁ ଜନସାଧାରଣ ରହିଛନ୍ତି ବା ଯେଉଁ ମହିଳାମାନେ ରହିଛନ୍ତି ସେମାନେ କେତେ ସୁରକ୍ଷିତ ଅଛନ୍ତି ଏ ଅଞ୍ଚଳରେ ସେଇଟା ହେଉଛି ବଡ଼ ପ୍ରଶ୍ନ ପୋଲିସ କାହିଁକି ଚୁପ୍ ବସିଛି କାହିଁକି ତାଙ୍କୁ ଗିରଫ କରୁନାହିଁ କୋଉ ବଡ଼ ଅଧିକାରୀ ରହିଛନ୍ତି କାହାର ପ୍ରେସର ପଡୁଛି ଏହା ସମସ୍ତଙ୍କ ମନରେ ନିହାତି ମନୀଷ ପ୍ରଶ୍ନବାଚୀ ସୃଷ୍ଟି କରିବା ସ୍ୱାଭାବିକ ମଧ୍ୟ କାହିଁକି ନା ରାଜ୍ୟବାସୀ ବି ମଧ୍ୟ ପ୍ରଶ୍ନ କଲେଣି ଯେ ସାଧାରଣ ଲୋକଙ୍କ କଥା ତ ଛାଡ଼ନ୍ତୁ ଯେତେବେଳେ ଜଣେ ମହିଳା କନେଷ୍ଟବଳଙ୍କ ଉପରେ ଆକ୍ରମଣ କରାଯାଉଛି ଅସଭ୍ୟ ଇଙ୍ଗିତ କରାଯାଉଛି ମାଡ଼ ମାରିବାକୁ ପଛାଉନାହାନ୍ତି ତା ପୁଣି ଥାନା ଭିତରେ ପଶି ଏମାନଙ୍କର ଏତେ ସାହସ ଆସୁଛି କେଉଁଠୁ ଏବଂ ଆଉ ସବୁଠୁ ବିଡ଼ମ୍ବନାର ବିଷୟ ଯେ ଅଭିଯୋଗ ଏମାନଙ୍କ ନାଁରେ ରହିଛି ସାଂଘାତିକ ଦଫା ଲାଗିଛି 6-7 ଦଫା ଲାଗିଛି ଏବଂ 16 ତାରିଖର ଘଟଣା 21 ତାରିଖ ହୋଇଗଲା ଏ ପର୍ଯ୍ୟନ୍ତ କେବଳ 2 ଜଣଙ୍କୁ ନିଲମ୍ବନ କରାଯାଇଛି ବୋଧହୁଏ ଏହା ଗୋଟେ ଗୋଟେ ନଜରଅନ୍ଦାଜ କରାଯାଉଛି ଏବଂ ବିଶେଷ କରି ଏ ଲୋକଙ୍କର ନଜର ଏଡ଼ାଇବା ପାଇଁ ଯେଉଁ ଟାଣୁଆ ନେତାଙ୍କ କଥା କୁହାଯାଉଛି ପ୍ରଣବ ସାହୁ ତାଙ୍କ ପାଖରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିଲାଣି ତେବେ ଆମ ସହିତ ମଳେ ମଧ୍ୟ ଅଛନ୍ତି ମଳେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ ମଳେ ଏତେ ବିଳମ୍ବ କାହିଁକି କାହିଁକି ଏପର୍ଯ୍ୟନ୍ତ ଯିଏ ରହିଛନ୍ତି ଗାଇସଲଟ ବ୍ଲକର ଉପାଧ୍ୟକ୍ଷ ତଥା ବିଜେଡି ନେତା ପ୍ରଣବ ସାହୁ ତାଙ୍କ ପାଖରେ କାହିଁ ପୋଲିସ ପହଞ୍ଚି ପାରିଲାନି ତାଙ୍କୁ କାହିଁ ନିଲମ୍ବନ କରାଗଲାନି ନିଲମ୍ବନ ଯଦିଓ ଗୋଟେ ସଲ୍ୟୁସନ୍ ନୁହେଁ କିନ୍ତୁ ତାଙ୍କୁ କମ୍ ସେ କମ୍ ନିଲମ୍ବନ କରାଯିବାର ଥିଲା କାହିଁକି ନା ସେ ବେଶ୍ ଟାଣୁଆ ନେତା ଫଟୋ ଆମେ ଦେଖୁଛୁ ଏବଂ ଅପେକ୍ଷା ରହିଛି କି ପ୍ରଶାନ୍ତ ଜଗଦେବଙ୍କ ଭଳି ଆଗୁଆ ଜାମିନ ପ୍ରଦାନ କରିବା ଯିବ ଆଗୁଆ ଜାମିନ ପାଇଁ ଆବେଦନ କରିବେ ତାପରେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ଦେଖନ୍ତୁ ନିବେଦିତା ଏଠି ଗୋଟେ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଥାନା ଭିତରେ ମାଡ଼ ହୋଇଥିଲା ସେ ଥାନା ଭିତରେ CCTV ମଧ୍ୟ ଲାଗିଛି ଯେଉଁ ପୋଲିସ ଅଧିକାରୀ ବା ଯେଉଁ SDPO ଏ ଘଟଣା ତଦନ୍ତ କରୁଛନ୍ତି ସେ SDPO ଏ CCTV ଫୁଟେଜ୍ ଯାଇକି ଯାଞ୍ଚ କଲେନି ନା ନାହିଁ ଇଏ ତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଆମେ ଯାହା ମଧ୍ୟ ଚର୍ଚ୍ଚା ଶୁଣିବାକୁ ପାଉଥିଲୁ ଯେ ସେ ଅଞ୍ଚଳର ଥାନା ଭିତରେ ଯେଉଁ CCTV ଲାଗିଛି ତା ଭିତରୁ ଫୁଟେଜ୍ ମଧ୍ୟ ଡିଲିଟ୍ କରାଯାଇଥିବା ମଧ୍ୟ କଥା ସାମ୍ନାକୁ ଆସିଛି ଇଏ ତ ପ୍ରଥମ କରି SDPO ବା ଯିଏ ତଦନ୍ତ ଅଧିକାରୀ ହୋଇଛନ୍ତି ସେ CCTV ଫୁଟେଜ୍ ପ୍ରଥମ କରି ଯାଞ୍ଚ କରିବା କଥା ଦ୍ୱିତୀୟତଃ ଏଇ ଯେଉଁ ଅଭିଯୁକ୍ତମାନେ ଯାହାଙ୍କ ନାଁରେ ସଙ୍ଗୀନ ଦଫା ଲାଗିଛି 4 ଜଣ ମୁଖ୍ୟ ଅଭିଯୁକ୍ତ ୟାଙ୍କ ପଛରେ ଆଉ 15-20 ଜଣ ଏମାନେ ବର୍ତ୍ତମାନ ସମୟରେ କେଉଁଠି ଲୁଚି ରହିଛନ୍ତି ଯାହା ମଧ୍ୟ କୁହାଯାଇଛି ସେମାନେ ଗାଇସଲଟ ଅଞ୍ଚଳରେ ନାହାନ୍ତି ଘଟଣା ଘଟାଇ ସାରିଲା ପରେ ସେମାନେ କେଉଁଠି ଯାଇକି ଲୁଚିଛନ୍ତି ବୋଲି ଯାହା କୁହାଯାଉଛି ଅନ୍ୟ କଥା ହେଲା ପ୍ରଣୟ ସାହୁକୁ କିଏ ଏତେ ସୁରକ୍ଷା ଦେଉଛି କାହିଁକି ଜଣେ କେବଳ 2 ଜଣ କର୍ମୀଙ୍କୁ ଦଳ ନିଲମ୍ବିତ କଲେ ପ୍ରଣୟ ସାହୁକୁ କାହିଁକି ନାହିଁ ଇଏ ତ ବର୍ତ୍ତମାନ ସମୟରେ ଇଏ 3ଟି ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବ ଗୋଟିଏ କଥା ହେଲା CCTV ଫୁଟେଜ୍ ଯାଞ୍ଚ କରିବା କଥା ଦ୍ୱିତୀୟ କଥା ହେଲା ପ୍ରଣୟ ସାହୁକୁ କାହିଁକି ସୁରକ୍ଷା ଦିଆଗଲା ଆଉ ଏମାନେ କେଉଁଠି ଲୁଚିଛନ୍ତି ୟାର ଖୋଲତାଳ ମଧ୍ୟ କରିବ ଆପଣ ଦେଖନ୍ତୁ ଯେତେବେଳେ ଯେଉଁ ଦଳର ଅଛନ୍ତି ଜିଲ୍ଲା ସଭାପତି ଜଣେ ପ୍ରଣୟ ସାହୁକୁ ନିଲମ୍ବିତ କେଉଁଠି ନା କେଉଁଠି କରିପାରୁନାହାନ୍ତି ସେଠି କିଭଳି ପୋଲିସ ତାଙ୍କୁ ଗିରଫ କରିବ ତାଙ୍କୁ କିଭଳି ତଦନ୍ତ ପରିସରଭୁକ୍ତ କରିବ ଇଏ ତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଯଦି ନିଜେ SP ତାଙ୍କ ବିଭାଗର ଜଣେ ଅଧିକାରୀଙ୍କୁ ନ୍ୟାୟ ଦେଇପାରିବେନି ଜଣେ ମହିଳା କନଷ୍ଟେବଳଙ୍କୁ ମାଡ଼ ହୋଇଛି ତାଙ୍କୁ ଯଦି ନ୍ୟାୟ ଦେଇପାରିବେନି ସେ ଜିଲ୍ଲାର ଅନ୍ୟ ଲୋକଙ୍କୁ କିଭଳି ନ୍ୟାୟ ଦେବେ ଇଏ ତ ବର୍ତ୍ତମାନ ସେଇଟା ବଡ଼ ପ୍ରଶ୍ନ ଉଠୁଛି 6 ଦିନ ବିତିଗଲାଣି କୌଣସି ପ୍ରକାର ଆକ୍ସନ୍ ନାହିଁ କେବଳ ଦଳ କେବଳ ତାଙ୍କର 2 ଜଣ କର୍ମୀଙ୍କୁ ନିଲମ୍ବିତ କରିଛି ଯେଉଁମାନେ ହେଉଛନ୍ତି ଛୋଟିଆ କର୍ମୀ ଆଉ ବଡ଼ ଯିଏ ନେତା ରହିଛି ତାଙ୍କୁ ମାଫ୍ ତାଙ୍କୁ ଗୋଟେ ପ୍ରକାର କେଉଁଠି ନା କେଉଁଠି ପୁରାପୁରି ଅନୁକମ୍ପା ଦେଇ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା ଚାଲୁଛି ଦେଖନ୍ତୁ ଯେତେବେଳେ 2 ଜଣଙ୍କୁ ନିଲମ୍ବିତ କରାଗଲା ତ ବହୁତ ଲୋକେ ଭାବି ଯେ 2 ଜଣଙ୍କୁ ଦଳ ନିଲମ୍ବିତ କଲା ଏ ଘଟଣାକୁ ଲୋକେ ଆପେ ଆପେ ଭୁଲିଯିବେ ତ ଆଉ ଏ ଘଟଣା ପରେ କେଉଁଠି ନା କେଉଁଠି ଦବିଯିବ ବା ଚପେଇ ଦେବା ଚେଷ୍ଟା ଚାଲୁଛି ତ ଅନ୍ୟପଟେ ଦେଖିବା ଯେତେବେଳେ ଅଭିଯୁକ୍ତମାନେ ବର୍ତ୍ତମାନ ସମୟରେ ଲୁଚିକି ରହିଛନ୍ତି ଏମାନେ କୌଣସି ପ୍ରକାର ବେଲ୍ ଅର୍ଡ଼ର ଆଣିବା ପାଇଁ କୌଣସି ପ୍ରକାର ପ୍ଲି ପ୍ଲାନ୍ କରୁନାହାନ୍ତି ତ ଇଏ ତ ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି ଇଏ ସମସ୍ତ ଯେତେବେଳେ ପ୍ରଶ୍ନ ସାମ୍ନାକୁ ଆସିଛି ୟାଙ୍କ ଉପରେ ଦଳର ମୁଖିଆ କ'ଣ ପଦକ୍ଷେପ ନେବେ ଯେତେବେଳେ ଜଣେ ମୁଖ୍ୟ ଅଭିଯୁକ୍ତ ପ୍ରଣୟ ସାହୁ ଯିଏକି ବ୍ଲକ ଉପାଧ୍ୟକ୍ଷ ଯିଏ ଯେଉଁ ଅଞ୍ଚଳରେ କି ମୁଖ୍ୟମନ୍ତ୍ରୀ ନିଜେ ପୂର୍ବରୁ ନିର୍ବାଚନ ହୋଇଥିଲେ ନିର୍ବାଚିତ କି ବିଧାୟକ ପ୍ରାର୍ଥୀ ହୋଇଥିଲେ ସେହି ନିର୍ବାଚନ ମଣ୍ଡଳୀରେ ଏଭଳି ଘଟଣା ଘଟୁଛି ସେହି ନିର୍ବାଚନ ଅଞ୍ଚଳରେ ଜଣେ ନେତା ଟାଣୁଆ ନେତା ପ୍ରଣୟ ସାହୁ ଏଭଳି ଘଟଣା ଘଟୁଛନ୍ତି ଥାନା ଭିତରେ ତାଙ୍କୁ କେଉଁଠି ନା କେଉଁଠି ସୁରକ୍ଷା ଦିଆଯାଉଛି ଏ କଥାର ପୁରା ସ୍ପଷ୍ଟ ଜଣାପଡ଼ୁଛି ଦଳ ତାଙ୍କୁ କିଭଳି ଗୋଟିଏ ପ୍ରକାର ଘଟ ଘୋଡ଼ାଉଛି CCTV କୁ ଯାଞ୍ଚ ମଧ୍ୟ କରାଯାଇପାରିବ ଯେଉଁ ଆପଣ କହୁଥିଲେ ଯେମିତି ମନୀଷ ପ୍ରତିନିଧି ମଧ୍ୟ କହୁଥିଲେ ଯେ ସେ SPଙ୍କ ପ୍ରତିକ୍ରିୟା
ଭୂମିକା ନେବାକୁ ଚେଷ୍ଟା କରିଥିଲେ। ଏସପି ତଦନ୍ତ ଦାୟିତ୍ୱ ଅଛନ୍ତି କିନ୍ତୁ ସେ ମୋ ଖୋଲୁନାହାନ୍ତି, ଚାପ ପଡୁଛି ତାଙ୍କ ଉପରେ। ଏସଡିପିଓ କହିଲେ ଯେ ତଦନ୍ତ ଚାଲିଛି, ପ୍ରମାଣ ମିଳିଲେ ହିଁ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ। କୋଉ ପ୍ରମାଣକୁ ଅପେକ୍ଷା କରାଯାଉଛି? ସବୁଠୁ ବଳିଷ୍ଠ ପ୍ରମାଣ ହେଉଛି ଯୋଉ ଥାନା ଭିତରେ ସେମାନେ ପଶି ମହିଳା କନେଷ୍ଟବଳକୁ ମାଡ଼ ମାରିଲେ, ସେ ଥାନାରେ ସିସିଟିଭି ଫୁଟେଜ ମଧ୍ୟ ରହିଛି। ଏବଂ ତାକୁ ଯଦି ଯାଞ୍ଚ କରାଯାଇ କିଏ କିଏ ସେଠାକୁ ଯାଇଥିଲେ, କାହିଁକି ନା 10-15 ଜଣଙ୍କ ନାଁରେ ଅଭିଯୋଗ ଆସୁଛି, ଆଉ ସେଥିରୁ 3-4 ଜଣ ଟାଣୁଆ ନେତା ରହିଛନ୍ତି। ଆଉ ବିଶେଷ କରି ମୋଳେ ଆପଣ କହୁଥିଲେ ଯେ ଏ ଘଟଣା ଘଟିବା ପରେ ଯୋଉ 4 ଜଣ ମୁଖ୍ୟ ରହିଛନ୍ତି ସେମାନେ କୁଆଡ଼େ ଅଣ୍ଡରଗ୍ରାଉଣ୍ଡ ହେଇଯାଇଛନ୍ତି, ତାଙ୍କୁ ଖୋଜିକି ପୋଲିସ ପାଉନି। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଖୋଦ ଏସପିଙ୍କର ଯିଏ ରହିଛନ୍ତି ନିଜ ସମର୍ଥକ ଅର୍ଥାତ ନିଜର କର୍ମୀକୁ ଯେତେବେଳେ ଜଣେ ମହିଳା କନେଷ୍ଟବଳଙ୍କୁ ସେମାନେ ନ୍ୟାୟ ଦେଇପାରୁନାହାନ୍ତି, ସାଧାରଣ ଲୋକଙ୍କୁ ଏଠି ନ୍ୟାୟ କେମିତି ମିଳିବ ଆପଣ ଅନୁମାନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। କୈଳେଶ ସାହୁ ସମ୍ବଲପୁର ପ୍ରତିନିଧି ବାବଦରେ ଆମ ସହିତ ଆଲୋଚନା କରୁଥିଲେ, ମନୀଷ ଶର୍ମା ବରଗଡ଼ ପ୍ରତିନିଧି ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ। ସମୟ ସରିଛି, ନ୍ୟୁଜରୁମ୍ ଲାଇଭ୍ କୁ ଏଠି ରଖୁଛୁ। ନମସ୍କାର।